ହେ ସଖା, ବିରହରେ ବେଦନା ଥାଏ, ବେଦନାରେ ନିବେଦନ ଥାଏ। ନିବେଦନ ଆବେଗ ରୁହେ, ଆବେଗରେ ତୁମକୁ ମୋ ଅନ୍ତରକୁ ରଙ୍ଗେଇ ଦିଏ। ସେମାନେ କୁହନ୍ତି, ହେ କାହ୍ନା, ତୁମ ରଙ୍ଗରେ ରଙ୍ଗେଇ ଦିଅ ହେ ଆମକୁ। ମୁଁ କିନ୍ତୁ ଫିସ୍କିନା ହସିଦିଏ। ତୁମ ରଙ୍ଗ ପୁଣି କ'ଣ ଯେ? ଆଉ ମୋ ରଙ୍ଗର ଅସ୍ତିତ୍ୱ ପୁଣି କ'ଣ? ଫରକ ତ ଦେଖି ନାହିଁ ଆଜି ଯାଏ ତୁମ ଆଉ ମୋ ଭିତରେ। ଭଗାରୀ କି ତୁମେ ମୋର ସମ୍ପତ୍ତି ବୋଲି ଭାଗ ବାଣ୍ଟି ବସିବି ତୋର ମୋର କହି ଆମ ଭଲ ପାଇବା ଚାଙ୍ଗୁଡିକୁ। ଏଇ ଦେଖ ନା, ତୁମେ ହିଁ ପ୍ରତିଟି ନିଶ୍ୱାସର ରୂପ ନେଇ ତୁମେ ଆଉ ତୁମ ସ୍ମୃତି ପଶିଯାଏ ମୋ ଅନ୍ତରର ସନ୍ଧିରେ। ଯେତେ ଚାପି ଧରିଲେ ବି ପୁଣି ପ୍ରଶ୍ୱାସ ହୋଇ ବାହାରି ଅଝଟ ହୁଏ, ବିରହ ବେଦନାରେ ଛଟପଟ ହୁଏ। ତୁମ ବଂଶୀର ପ୍ରତିଟି ବିଳାପ ସ୍ୱରରେ, ପ୍ରତିଟି ଛନ୍ଦରେ ଯେ ମୋ ପ୍ରତିଟି ଲୟରେ ଯେ ତୁମେ। ଆଉ ରହିଲା ସମୟ, ସେ ତ ଚଲା ପାଣି ବୋହିଯାଏ, କିନ୍ତୁ ଛାଡ଼ିଯାଏ ସ୍ମୃତିର ଏକ ବାଲିଘର, ଯେଉଁଠି ନିଃସ୍ୱାର୍ଥରେ ଶୁଭୁଥାଏ ମୋ ରାହାର ସ୍ୱର। କେବେ ପୁଣି ହେ ପ୍ରିୟତମ ଏ ଅତୃପ୍ତ ଆତ୍ମାର ସନ୍ଧିରେ ଭରିଦେବ ତୁମ ବେପଥୁ ବଂଶୀର ସ୍ୱର। ଆୟୁଷ ସରି ସରି ଆସେ ଧନ, ଡର ନାହିଁ ମରିବାକୁ ଏ ଦାସୀକୁ। ମୋ ଅନ୍ତିମ ସମୟ ଶରୀରକୁ ପୁଲକିତ କରିଦେବ ତୁମ ଶ୍ରୀଅଙ୍ଗ ସ୍ପର୍ଶରେ। ଡରୁଛ କି ସଖା ମୋ ଶରୀରକୁ ସ୍ପର୍ଶ କରିବା ପାଇଁ? ଆରେ କଳଙ୍କିତ କରିନି ସମାଜ ତୁମକୁ। ତୁମ କଳା ହିଁ ମୁଁ ବୋଳି ହୋଇ ମୁଁ ହୁଏ ସମାଜ ଆଖିରେ କଳଙ୍କିତା। ଏ ସମାଜ କ'ଣ ଜାଣେ ଯେ ସଖା, ତୁମେ ପରା ଅନ୍ତର୍ଯ୍ୟାମୀ। ତୁମେ କ'ଣ ଜାଣିନ କି ପ୍ରତିଟି କଳଙ୍କରେ ମୁଁ ହୋଇଯାଏ ମୁଖ୍ୟ। ତୁମେ ଆଜି ବି ନ କହିଲେ ବି କାଲି ହେଉ ଅଥବା ମୁଁ ଚାଲିଗଲା ପରେ ନିଶ୍ଚୟ ସମସ୍ତଙ୍କ ଅଜାଣତରେ ପୋଛିଦେବ ତୁମ ଆଖିରୁ ଝରୁଥିବା 2 ଟୋପା ଲୁହ। ତୁମେ ନ ଜାଣିଲେ ବି ମୁଁ ହିଁ ଜାଣେ, ତୁମର ସେଇ 2 ଟୋପା ଲୁହ ହିଁ ମୁଁ ବୋହିଯାଇ ସ୍ପର୍ଶି ଚାଲିଥିବି ତୁମ ଆଖିର ପତାରୁ ତୁମ ଚିବୁକ ଆଉ ଜିହ୍ୱାର ସନ୍ଧିକୁ। ହେ ମହାପ୍ରଭୁ।